ରାଇମୋହନଙ୍କ ମୃତ୍ୟୁ ପୂର୍ବରୁ ଘରେ ହୋଇଥିଲା ପ୍ରବଳ ଝଗଡ଼ା। ଝଗଡ଼ା କାରଣରୁ ପୁରା ଭାଙ୍ଗି ପଡ଼ିଥିଲେ ରାଇମୋହନ। ଦୁଇ ଝିଅଙ୍କ ପାଇଁ ଲାଗି ରହୁଥିଲା ପାରିବାରିକ କଳହ, ଯାହାପରେ ଏ ଦୁନିଆ ଛାଡ଼ି ଚାଲିଯିବାକୁ ପଣ କରିଥିଲେ ରାଇମୋହନ। କ୍ୟାରିୟରର ସଫଳତାର ଶୀର୍ଷରେ ଥିବା ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଲେ? ଭୟଙ୍କର ଅଭିନୟରେ ଦର୍ଶକଙ୍କୁ ଡରାଉଥିବା ଅଭିନେତା କାହିଁକି ଜିଇଁବାକୁ ଡରିଗଲେ? ଓଡ଼ିଆ ବର୍ଷିଆନ ଅଭିନେତା ରାଇମୋହନଙ୍କ ମୃତ୍ୟୁ ଘଟଣାକୁ 4 ଦିନ ବିତିଗଲାଣି। ହେଲେ ରାଇମୋହନଙ୍କ ମୃତ୍ୟୁ ଉପରୁ ରହସ୍ୟ ଉଠିପାରୁନି। ଏହାରି ଭିତରେ ପୋଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ଖବର। ମୃତ୍ୟୁର ପୂର୍ବଦିନ ରାତିରେ ରାଇମୋହନଙ୍କ ସହ ତାଙ୍କ ସ୍ତ୍ରୀ ଏବଂ ଝିଅର ପ୍ରବଳ ଝଗଡ଼ା ଲାଗିଥିଲା। ଝଗଡ଼ା ଏତେ ବଡ଼ ଥିଲା ଯେ ଯେଉଁଥିପାଇଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ରାଇମୋହନ। ସେହିଦିନ ରାତିରେ ସେ ଏଭଳି ଗୋଟିଏ ନିଷ୍ପତ୍ତି ନେବାକୁ ସ୍ଥିର କରିଥିଲେ। ପୁରା ଗୋଟେ ଦିନ ସେ ମାନସିକ ସ୍ତରରେ ଭାଙ୍ଗି ଯାଇ ତଡ଼ପୁଥିଲେ। ଆଉ ତା ପରଦିନ ଦୁଇ ପ୍ରହରରେ ଯାଇ ଏମିତି ଗୋଟିଏ ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି କହିଛି ପୋଲିସ। ତେବେ ପୋଲିସ ଅନୁମାନ କରୁଛି ଯେ ହୁଏତ ରାଇମୋହନ ରାତିର ଝଗଡ଼ାକୁ ସହିପାରିନଥିଲେ, ମାନସିକ ସ୍ତରରେ ଢେର ଭାଙ୍ଗି ପଡ଼ିଥିଲେ। ରାତିରେ ସମସ୍ତେ ଘରେ ଥିବାରୁ ସେ କୌଣସି ପଦକ୍ଷେପ ନେବାକୁ ପଛାଇଥିଲେ। କିନ୍ତୁ ସକାଳ 10:30 ବେଳେ ସମସ୍ତେ ଘରୁ ବାହାରିବା ପରେ ଏକୁଟିଆ ହୋଇଯାଇଥିଲେ ରାଇମୋହନ, ଯାହାକି ତାଙ୍କୁ ଏଭଳି ଏକ ବଡ଼ ପଦକ୍ଷେପ ପାଇଁ ସୁଯୋଗ ଆଣିଦେଇଥିଲା। ତେବେ ରାଇମୋହନଙ୍କ ଝଗଡ଼ାର କାରଣ ଖୋଜୁଥିବା ପୋଲିସକୁ କିଛି ସୁରାଗ ମଧ୍ୟ ମିଳିଛି। ରାଇମୋହନଙ୍କର ଏଭଳି ନିଷ୍ପତ୍ତି ପଛରେ ତାଙ୍କର ଦୁଇ ଝିଅ ଥିବା ଜଣାପଡ଼ିଛି। କାରଣ ବଡ଼ ଝିଅର ବିବାହ ପରଠାରୁ ରାଇମୋହନଙ୍କ ମନ ଭଲ ରହୁନଥିଲା। ସବୁବେଳେ ଉଦାସ ରହୁଥିଲେ ରାଇମୋହନ। କିଛି ଦିନ ହେଲା ସାନ ଝିଅ ପାଇଁ ମଧ୍ୟ ଚିନ୍ତିତ ରହୁଥିଲେ ରାଇମୋହନ। କାରଣ ସାନ ଝିଅ ନିଶା ନେଉଥିବା ବେଳେ ଜଣେ ଡ୍ରଗ୍ ଆଡିକ୍ଟକୁ ମଧ୍ୟ ଭଲ ପାଉଥିବା ଖବର ଏବେ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ପରିବାରରେ ବିବାଦ ଚାଲିଥିବା ପୋଲିସ କହିଛି। ଯଦି ଦେଖିବା, ପୋଲିସ ପରିବାର ଲୋକଙ୍କ ସହ ଏପର୍ଯ୍ୟନ୍ତ 12 ଜଣଙ୍କର ବୟାନ ରେକର୍ଡ କରିସାରିଛି। Bureau report, Odisha Bhaskar. Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.